ଜୟ ଜଗନ୍ନାଥ, ରାଧେ ରାଧେ। ଆଜିର ଏଇ ମିନି ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଭିଡ଼ିଓରେ ଦେଖି ଜାଣିପାରୁଥିବେ ଗୋଟେ ଯିବାର ଦୃଶ୍ୟ। ଆପଣମାନେ ଏ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରହିଲେ ଜାଣିପାରିବେ ଆମେମାନେ କୁଆଡ଼େ ଯାଉଛୁ ଆଉ କ'ଣ କ'ଣ ସବୁ କରୁଛୁ। ଏ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ ଆଉ ଜାଣନ୍ତୁ ଆମେ କ'ଣ ଆଜି ସବୁ କରୁଛୁ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରୋଡ଼ର ସାଇଡ଼୍ ସାଇଡ଼୍ରେ ଆମେ ଯାଉଛୁ। ଗୋଟେ ଗଳି ରୋଡ଼ ପଡ଼ିଲା, ଦେଖିପାରୁଥିବେ। ଏଇଠି ଆସି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଆମେ ଆସି ସମସ୍ତେ ପହଞ୍ଚିଗଲୁ। ବୋଉ ଆଉ ମୋ ଦିଅରମାନେ, ମୋ ପୁଅ ସମସ୍ତେ ଆସି ପହଞ୍ଚିଗଲା ପରେ ଏବେ ସେମାନେ ଗାଡ଼ି ନେଇଯିବେ ପ୍ୟାକିଂ କରିବା ପାଇଁ, ପାର୍କିଂ ପ୍ଲେସ୍ରେ ରଖିବେ। ଆମେ ବୋଉ ମୁଁ ଆମର ଚାଲି ଚାଲି ଯିବୁ। ସେ ତାଙ୍କର ବାଇକ୍ ନେଇକି ପଳେଇଲେ। ଆମେ ପଛରେ, ଆମେ ଶାଶୁ ବୋହୂ ଚାଲି ଚାଲି ଯାଉଛୁ। ବୋଉ ଆଗରେ, ମୁଁ ପଛରେ ଭିଡ଼ିଓ କରୁଛି। ଦେଖିପାରୁଥିବେ, ଆମ ବୋଉ ଆଗରେ ବ୍ୟାଗ୍ ଧରି ଚାଲିଛନ୍ତି ସେ ସମସ୍ତେ। ଆଜି ପର୍ବ ଥିବାରୁ ପ୍ରବଳ ଭିଡ଼ ଥିଲା ମନ୍ଦିର ପୁରା। ମାନେ ଜଗନ୍ନାଥ ମନ୍ଦିର ସେକେଣ୍ଡ ପୁରୀ, ଏଇଟା ସେକେଣ୍ଡ ପୁରୀ କହିଲେ କିଛି କମ୍ ହେବନି। ଦେଖିପାରୁଥିବେ ମନ୍ଦିରର ଉଚ୍ଚତା କେତେ। ଏଇଠୁ ଆମେ ଆସି ପହଞ୍ଚିଗଲୁ। ତାପରେ ସମସ୍ତେ ଚପଲ ରଖିଦେଲୁ। ଚପଲ ଷ୍ଟାଣ୍ଡ ହିଁ ନଥିଲା, ସେଇ ଲାଗି ଆମେ ସବୁ ଟିକେ ମଜା କଲୁ, ଚପଲ ଯଦି ଚୋରି ହେଇଗଲା ତାହେଲେ। ଆମେ ସମସ୍ତେ ଚପଲ ରଖିଦେଇ ମନ୍ଦିର ଭିତରକୁ ଗଲୁ। ଦେଖିପାରୁଥିବେ, ମନ୍ଦିର ପୁରା ମସ୍ତ ମନ୍ଦିର ହେଇଛି। କେତେ ଉଞ୍ଚା, ପୁରା ଜଗନ୍ନାଥ ମନ୍ଦିର ଟାଇପ୍ର ହିଁ ହେଇଛି। ଏ ମନ୍ଦିରର ସାଇଡ଼୍ରେ ତୁଳସୀ ଗଛ ଲଗାହେଇଛି। ଏଉଠୁ ହିଁ ତୁଳସୀ ସବୁ ଯାଏ ଶ୍ରୀକ୍ଷେତ୍ରକୁ। ସବୁଦିନ ସକାଳୁ ଏଉଠୁ ତୁଳସୀ ଯାଏ ଶ୍ରୀମନ୍ଦିରକୁ, ମାନେ ପୁରୀ, ଢେଙ୍କାନାଳ ଆମ ଘର। ଏଇଟା ଢେଙ୍କାନାଳର ଗୋଟେ ଗାଁରେ ଏ ମନ୍ଦିରଟି। ସବୁବେଳେ ଭିଡ଼ ଲାଗି ରହେ ଏଠି, ସମସ୍ତେ ଆସନ୍ତି। ଭଲ ବଢ଼ିଆ ମନ୍ଦିର, ଆପଣମାନେ ଚାହିଁଲେ ବି ଆସିପାରିବେ। କେଉଁଠି ଯଦି ଆସିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ। ମୁଁ ଜାଗା ଲୋକେସନ୍ ସବୁ ସେୟାର କରିଦେବି। ନିହାତି ଆସନ୍ତୁ, ଥରେ ବୁଲି ଯାଆନ୍ତୁ। ଆମେ ସମସ୍ତେ ବୁଲିଲୁ। ବୋଉ ପୁଅକୁ କାଖେଇଥିଲା। ମୋର ଟିକେ ଆଜି ଗଳା ଖରାପ ଥିବାରୁ ଟିକେ ଧୀରେ ସ୍ଥିରେ କହୁଛି। ମୋତେ ଟିକେ ଥଣ୍ଡା ଧରି ପକେଇଛି ଜୋର। ଦେଖିପାରୁଥିବେ, ମନ୍ଦିର ବହୁତ ବଡ଼ ଆକାରରେ ମନ୍ଦିରଟି ହେଇଛି। ବହୁତ ଭକ୍ତମାନେ ଆସିଛନ୍ତି। ତାପରେ ମୁଁ ବି ଦେଖେଇବି ଏଠି ତୁଳସୀ ଗଛ କେଉଁଠି ଲାଗିଛି। ସେପଟ ସାଇଡ଼୍ରେ ତୁଳସୀ ଗଛ ଲାଗିଛି, ଦେଖେଇନି, ଆଗକୁ ଦେଖିବ। ତାପରେ ଆମେ ଆସି ବସିଲୁ ଗୋଟେ ଜାଗାରେ। ସେଠି ବସି, ମାନେ ମନ୍ଦିରର ବେଢ଼ା ଭିତରେ କିଛି ସମୟ ବସିଲୁ। ସମସ୍ତେ ବସିକି ବସି ପଡ଼ିଲୁ। ଏଠି ଭଜନ କୀର୍ତ୍ତନ ସବୁ ଜୋରସେ ହେଉଥିଲା। ଆମେ ଯେତେ ଏତେ ଦୂରରୁ ଆସିଛୁ, ଟିକେ ରେଷ୍ଟ ନେଇଗଲୁ। ପ୍ରଥମେ ଠାକୁର ଦର୍ଶନ କରିବା ପାଇଁ ଆଗେ ଟିକେ ବସି ପଡ଼ିଲୁ। ଫାଷ୍ଟ ବୁଲିବାଲି ଟିକେ ବସିଲୁ। ତାପରେ ଉପରକୁ ଯିବୁ। ଠାକୁରଟା ଉପରେ ଅଛନ୍ତି, ଉପରେ ଦର୍ଶନ କରିବା ପାଇଁ ଯିବୁ। କିଛି ସମୟ ବସିଲା ପରେ ଆମେ ଉପରକୁ ଏବେ ଠାକୁର ଦେଖିବା ପାଇଁ ଗଲୁ। ଠାକୁର ମନ୍ଦିରଟି ପୁରା ବହୁତ ବଢ଼ିଆ ହେଇଛି। ପାହାଚ ପାହାଚ ଦେଇ ଉପରକୁ ଯିବେ। ଉପରକୁ ଯାଇ ସାରିଲା ପରେ ସେଇଠି ଗୋଟେ ବଡ଼ ମନ୍ଦିର। ସେଇଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ତଳେ ନାମ ସଂକୀର୍ତ୍ତନ ମାନେ ପୁରା ଜୋରସେ ହେଉଛି, ପୁରା ମନ୍ଦିର ପୁରା କମ୍ପି ଯାଉଛି। ଆମେମାନେ ସମସ୍ତେ ବୁଲିଲୁ। ଆପଣମାନଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓଟି, ନିହାତି କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରିବେ। ଆପଣମାନଙ୍କର ଭଲ ପାଇବା ରହିଲେ ମୁଁ ଏମିତି ସବୁବେଳେ ଭିଡ଼ିଓ ଆପଣମାନଙ୍କ ପାଇଁ ନୂଆ ନୂଆ ନେଇ ଆସୁଥିବି। ଆଉ ଆମେ ଏବେ ଠାକୁର ଦର୍ଶନ କରି, ଯେହେତୁ ସେଠି ଫଟୋ ଉଠାଇ ଆଲାଉ ନଥିଲା, ମୁଁ ଆଉ ଠାକୁରଙ୍କ ଫଟୋ ଉଠାଇ ପାରିଲିନି କି ଅଧିକ ଭିଡ଼ିଓ କଲିନି। ଆମେମାନେ ସେଠୁ ପଳେଇ ଆସିଲୁ ତଳକୁ। ଏଠି ଅବଢ଼ା ବି ମିଳୁଛି। ଆପଣମାନେ ଚାହିଁଲେ ଏଠି ଅବଢ଼ା ବି ଖାଇକରି ଯାଇପାରିବେ। ଏଇଠି ଅବଢ଼ା ମିଳୁଛି। ତଳକୁ ପଳେଇ ଆସିଥିଲୁ। ତଳେ ଗୋଟେ ମା ଠାକୁରାଣୀ ଥିଲେ, ସେଠି ମୋ ପୁଅ ପଇସା ପକାଇ ମୁଣ୍ଡିଆ ମାରିଲା। ମନ୍ଦିରର ଟିକେ ଦୂରରୁ ଟିକେ ମୁଁ ଦେଖେଇଲି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ସେ ସାଇଡ଼୍ରେ ଦେଖନ୍ତୁ, ସେ କେତେ ବଡ଼ ବଗିଚା ହେଇଛି। ସେ ସାଇଡ଼୍ରେ ପଳେଇଲା, ସେଇଟା ହେଲା ତୁଳସୀ ଗଛ ବଗିଚା। ମାନେ ଏଉ ତୁଳସୀ ଗଛ ହିଁ ଯାଉଛି ପୁରୀକୁ। ଆପଣମାନେ ଜାଣିଥିଲେ କି ଏଇଠୁ ପୁରୀ ପାଇଁ ଯାଉଛି ତୁଳସୀ ପତ୍ର? ଯଦି ଜାଣିଛନ୍ତି, ତାହେଲେ ଆପଣମାନେ ନିହାତି କମେଣ୍ଟ କରିବେ। ଆମେ ସମସ୍ତେ ବୁଲିବାଲି ଆସିଗଲୁ। ଦେଖିପାରୁଥିବେ, ଆମେ ସମସ୍ତେ ପାହାଚରୁ ସବୁ ଓହ୍ଲେଇ ଆଇଲୁ। ପପୁ ମୋ ପୁଅକୁ ଆଖେଇଛନ୍ତି ଆମ ପପୁ। ଏଇଠି ଅବଢ଼ା ମିଳୁଛି, ଏଇ ସାଇଡ଼୍ରେ ଅବଢ଼ା ମିଳୁଛି। ଆପଣମାନେ ଟିକେଟ୍ କାଟିକିରି ଅବଢ଼ା ଖାଇପାରିବେ। ଆମେ କିନ୍ତୁ ସେଇଠି ବସିଲୁ କିଛି ସମୟ ପରେ, ଅବଢ଼ା ଖାଇନଥିଲୁ। ସେଦିନ ଏକାଦଶୀ ଥିଲା ନା କ'ଣ, ସେଦିନ କ'ଣ ଥିଲା, ଆମେ ଆଉ ଖାଇନଥିଲୁ, ପଳେଇ ଆସିଥିଲୁ ଜଲ୍ଦି ଜଲ୍ଦି। ଆସିଲା ବାଟରେ, ଯେହେତୁ ଆମ ଘର ପାଖରେ, ସେଇଠୁ କିଛି ସମୟ ପରେ ଆଉ ଗୋଟେ ଦ୍ୱାର ବି ଅଛି ସେପଟରେ। ବାରି ପଛପଟକୁ ଗଲାବେଳକୁ ଆଉ ଗୋଟେ ଦ୍ୱାର ଅଛି, ସିଂହ ଦ୍ୱାର ସେପଟରେ ଗୋଟେ ଅଛି ବାରିପଟକୁ ବାହାରିବା ପାଇଁ ମନ୍ଦିରର। ସେ ପଛରେ ଗୋଟେ ସମୁଦ୍ର ଅଛି। ସମୁଦ୍ର କୂଳରେ ଟିକେ ଯାଇ ସମସ୍ତେ ବସିଛନ୍ତି, ଦେଖିପାରିବେ। ଦୋକାନ ଫୋକାନ ସବୁ ଅଛି। ଦୋକାନରେ ଲୋକମାନେ ସବୁ କିଣାକିଣି କରୁଛନ୍ତି। ଆମେ ଟିକେ ସମୁଦ୍ର ଟିକେ ଦୂରକୁ ପଳେଇ ଯାଇଛି, ମାନେ ପାଣିଟା ଶୁଖି ଯାଇଛି। ମହାନଦୀ ସାଙ୍ଗରେ କନେକ୍ସନ୍ ଅଛି ଏ ନଦୀଟା। ବାହାର ପଟରୁ ମୁଁ ଆସିକି ଟିକେ ଭିଡ଼ିଓ କରିଥିଲି। ତାପରେ କିଛି ସାମାନ ପତ୍ର କିଣିବା ପାଇଁ ଦୋକାନକୁ ଗଲୁ। ଯେହେତୁ ଆମେ ସ୍ତ୍ରୀ ଲୋକ, ଜାଣିପାରୁଥିବେ, ଆମର ଟିକେ ଦୋକାନ ଦେଖିଲେ ଟିକେ ଦୁର୍ବଳତା ବଢ଼େ। ଯେହେତୁ ସବୁ ଏଠି ଷ୍ଟେସନାରୀ, ଚୁଡ଼ି, ପୁଅ ଝିଅଙ୍କ ପାଇଁ ଖେଳନା, ଛୋଟ ଛୋଟ ପିଲାଙ୍କ ପାଇଁ ଖେଳନା ସବୁ ଥିଲା। ସବୁ ପ୍ରକାର ଜିନିଷ ବିକ୍ରି ହେଉଥିଲା ସେଠି। କିଛି ସମୟ ବୁଲାବୁଲି କରି କିଛି ଜିନିଷ କିଣିଲୁ। କିଣି ସାରିଲା ପରେ ଆମେ ଆସିଗଲୁ, ଘରକୁ ବାହାରିବା ପାଇଁ ଆସିଲୁ। ଏମିତି ଭାବରେ ଏଇ ଭିଡ଼ିଓଟି ମୋର ସରିଗଲା। ଆଜିର ଦିନଟି କେମିତି ଲାଗିଲା, ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ମୁଁ ବି ଖୁସିରେ ଅଛି। ଛୋଟ ଛୋଟ ଭଲ ପାଇବା ଦେଲେ ମୁଁ ଆପଣମାନଙ୍କୁ ଛୋଟ ଛୋଟ ଭଲ ପାଇବା ଦେଇକି ନୂଆ ନୂଆ ଭିଡ଼ିଓ ଆଣିବି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀ।